ପାଣିପାଗରେ ହେଲା ବଡ଼ ପରିବର୍ତ୍ତନ। ଆଗାମୀ 3 ଘଣ୍ଟା ଭିତରେ ଓଡ଼ିଶାର 7ଟି ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ଓ ଭୟଙ୍କର ବଜ୍ରପାତର ଜାରି ହେଲା ୱାର୍ଣ୍ଣିଂ। ଏହି 7ଟି ଜିଲ୍ଲାକୁ ସତର୍କ କରାଇଲେ ପାଣିପାଗ ବିଭାଗ। ତ ଫ୍ରେଣ୍ଡ ଚାଲନ୍ତୁ, ରାଜ୍ୟରେ ଏହି 7ଟି ଜିଲ୍ଲା କେଉଁ କେଉଁ ଜିଲ୍ଲା ରହିଛି ତାହା ଦେଖିବା ଆମେ ଭିଡିଓ ମାଧ୍ୟମରେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ପାଣିପାଗର ଖବର ଉପରେ। ଆଗାମୀ 3 ଘଣ୍ଟା ଭିତରେ ଓଡ଼ିଶାର 7ଟି ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ରହିଛି ବୋଲି ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ହଠାତ୍ ପାଣିପାଗରେ ଏଭଳି ପରିବର୍ତ୍ତନ ଏବଂ ଏହି 7ଟି ଜିଲ୍ଲାକୁ ସତର୍କ ରହିବାକୁ ଭୁବନେଶ୍ୱରର ପାଣିପାଗ କେନ୍ଦ୍ର ଦେଇଛି ପରାମର୍ଶ। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲା ମଧ୍ୟରେ କେଉଁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ଗଜପତି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା ରହିଛି। ଗତକାଲି ପରି ଆଜି ମଧ୍ୟ ଶିମିଳିପାଳର କିଛି ସ୍ଥାନରେ କୁଆପଥର ସହ ବର୍ଷା ହୋଇଛି। ବର୍ଷା ପରେ କିଛି ସ୍ଥାନରେ ନିଆଁ ଲିଭି ଯାଇଥିବାର ମଧ୍ୟ ମିଳିଛି ସୂଚନା। ତ ଏହି 7ଟି ଜିଲ୍ଲାରେ କୁଆପଥର ବର୍ଷା ସହ ଘୂର୍ଣ୍ଣିଝଡ଼ ହେବାର ଅଧିକ ସମ୍ଭାବନା ରହିଛି। ଏହି ସମୟରେ ପ୍ରବଳ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଥିବାରୁ ଘରୁ ପଦାକୁ ନ ବାହାରିବାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଆଂଶିକ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସୂଚନା ରହିଛି। କେତେକ ଜିଲ୍ଲାରେ ଝିପ୍ଝିପ୍ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଇଛି। ଗ୍ରୀଷ୍ମ ପ୍ରବାହ ଜୋରରେ ହେଉଥିବାରୁ ଧୀରେ ଧୀରେ ବାୟୁମଣ୍ଡଳର ତାପମାତ୍ରା ବଢ଼ୁଥିବାରୁ ହଠାତ୍ ପାଣିପାଗରେ ଏଭଳି ପରିବର୍ତ୍ତନ ଦେଖାଯାଉଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ଆଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଲେ ଘୂର୍ଣ୍ଣିଝଡ଼ କିମ୍ବା କାଳ ବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବ ଓଡ଼ିଶାର ଅନେକ ଜିଲ୍ଲାରେ ପଡ଼ିବାର ଆଶଙ୍କା କରାଯାଉଛି। ତ ଫ୍ରେଣ୍ଡ ଆପଣମାନଙ୍କର ସୂଚନା ପାଇଁ କହି ରଖୁଛି, ଏହି 7ଟି ଜିଲ୍ଲାରେ ବର୍ତ୍ତମାନ ଆସନ୍ତା 3 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଏହି 7ଟି ଜିଲ୍ଲା ସତର୍କ ରହିବାକୁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତ ପାଣିପାଗକୁ ନେଇ ଆଉ କୌଣସି ନୂଆ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବି। ତ ଫ୍ରେଣ୍ଡ ଦେଖା ହେବା ନେକ୍ସଟ ଭିଡିଓରେ।